ଏହୁଛି ସ୍ଥାନୀୟ ଜ୍ଞାନରେ ନିର୍ମିତ ଛୋଟ ଏକ ତେଲକଳ। ଏହା ଚାଲିବା ପାଇଁ ନା ଲୋଡ଼ା ବିଜୁଳି, ନା ଲୋଡ଼ା ପେଟ୍ରୋଲ କି ଡିଜେଲ। କେଇ ଖଣ୍ଡ କାଠକୁ ଯୋଡ଼ି ଏହାକୁ ତିଆରି କରିଛି ଅତୀତର ମଣିଷ। ଟାଣିବା ପାଇଁ ଗୋଟିଏ ବଳଦ ଓ ତିନି ଜଣ ମଣିଷଙ୍କ ଶ୍ରମ ଶକ୍ତିରେ ତୈଳବୀଜରୁ ତେଲ ଆହରଣ ପାଇଁ ବହୁ କାଳରୁ ତିଆରି ହୋଇଛି ଏଭଳି କୌଶଳ, ଯାହାକି କାଠ ଘଣା ନାଁରେ ପରିଚିତ। ଦିନ ଥିଲା ତେଲି ସମ୍ପ୍ରଦାୟ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଦିଗରେ ଏହାର ସୁରକ୍ଷା ଦେଇ ଆସୁଥିଲା, କିନ୍ତୁ ଦ୍ରୁତ ଶିଳ୍ପାୟନ ଓ ପ୍ରଯୁକ୍ତିର ପ୍ରସାର ଫଳରେ ହାତ ତିଆରି ଘଣାଗୁଡ଼ିକର ଅନ୍ତିମ ଦିନ ଦେଖିବାକୁ ମିଳିଲା। ରାଜ୍ୟର ଅନେକ ଗାଁରେ ଏବେ ଘଣାଟିଏ ଦେଖିବା ସ୍ୱପ୍ନ ହୋଇପଡ଼ିଥିବା ବେଳେ ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ପଞ୍ଚାୟତ ବଡ଼ମାଳ ଗାଁରେ ବାସ କରୁଥିବା ତେଲି ସମ୍ପ୍ରଦାୟର କିଛି ପରିବାର ଏବେ ଘଣାରେ ତେଲ ପେଡ଼ି କରୁଛନ୍ତି ପରିବାର ପ୍ରତିପୋଷଣ। ବାପ ଅଜା ଅମଳରୁ ଏହି ଘଣା ଏଠାରେ ଘୁରୁଥିବା କହିଛନ୍ତି ଜଣେ କୌଳିକ ବୃତ୍ତିଧାରୀ ସ୍ଥାନୀୟ ଅଧିବାସୀ। ଆମର ଏଟା ପରମ୍ପରାରୁ ଆଗରୁ ଲାଗି ଯେ ଆମର ଅଜା ବାପା ସଭିଏ ସମସ୍ତେ ପେରୁଥିଲେ, ସେମାନେ ନଷ୍ଟ ହେଲେ ଆମେ ଫେର ପେରୁଛୁ। ତାପରେ ସବୁ ସିଜିନ ଅନୁସାରେ କାରବା ରାଶି ଏଲା ପେଲୁ, ଜଡ଼ା ପେଲୁ, ସୂର୍ଯ୍ୟମୁଖୀ, ଇଆଡ଼େ ଗରା ଟୁଲ ସବୁ। ଆମର ଏଟା ଡୁପ୍ଲିକେଟ ନାହିଁ, ବଲଦ ପଟେ ଆମେ ମୁନ୍ସ ତିନିଟା ଅର ଲାଗି। ଋତୁକାଳୀନ ତୈଳବୀଜ ଅମଳକୁ ନିର୍ଭର କରି ଚାଲିଛି ଏ ଘଣା। ଏବେ ଚାଲିଛି ଗରା ବା ଟୋଲ ମଞ୍ଜିରୁ ତେଲ ଆହରଣ। ମହୁଲ ଗଛର ଫଳକୁ ଗରା ବା ଟୋଲ କୁହାଯାଇଥାଏ। ଏହାକୁ କିଣି ଆଣି ସିଝାଇ ଗୁଣ୍ଡ କରାଯାଏ। ଗୁଣ୍ଡଗୁଡ଼ିକୁ ଘଣାରେ ଭର୍ତ୍ତି କରି ଚାପ ସୃଷ୍ଟି କଲେ ନିର୍ଗତ ହୁଏ ତେଲ। ଟୋଲ ତେଲ ଲିଟର ପ୍ରତି 100 ଟଙ୍କାରେ ବିକ୍ରି ହୋଇଥାଏ। ଏହି ତେଲକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ଓ ଔଷଧୀୟ ବ୍ୟବହାର କରାଯାଏ। 40 କେଜି ତୈଳବୀଜରୁ ଗୋଟିଏ ଟିଣ ତେଲ ବାହାରି ପାରୁଥିବା କୁହନ୍ତି ଏଭଳି କାମରେ ନିୟୋଜିତ ମହିଳା। ଟୋଲ ସହିତ ଏଠାରେ ଜଡ଼ା, ରାଶି, ସୂର୍ଯ୍ୟମୁଖୀ ତେଲ ଉତ୍ପାଦିତ ହୋଇଥାଏ। ବଜାରରେ ମିଳୁଥିବା ତେଲ ତୁଳନାରେ ଏଗୁଡ଼ିକ ଅଧିକ ଶୁଦ୍ଧ ଓ ସ୍ୱାସ୍ଥ୍ୟପ୍ରଦ ବୋଲି କୁହାଯାଇଛି, କିନ୍ତୁ ତୈଳବୀଜ ପରିମାଣ କମୁଥିବାରୁ ସବୁଦିନ ଘଣାଗୁଡ଼ିକ ଚାଲିପାରୁନଥିବା ସେମାନେ କହିଛନ୍ତି। ସେ ଫରା ଦାଲି 20 ଟଙ୍କା ଲେଖା ଘିନି ଆଣିକିରି ଆମେ ଗୁଣ୍ଡ କରୁଛୁ, ମିଶିଲେ ଗୁଣ୍ଡ କରିକିରି ତାପରେ ଘଣାରେ ଲଗାଉଛୁ ଆମେ କାଠର ଘଣାରେ। ଆଗରୁ କରି ଆସୁଥିନି, ଏବେ ମିଲ୍ ଫିଲ୍ ହେଲା ଦିନ, ଯେନ୍ ଲୁହାର ମେସିନ୍ ମାନେ ହେଲା ଦିନ ଆମର କାଠ ରୋଜଗାରଟା ବୁଡ଼ି ଯାଉଛି। ସରକାର ଯେତେବେଳେ ଆମକୁ ଟିକେ ସପୋର୍ଟ ନେତେ ଆମର ଏ କାଠର ଘଣାଟା ଆ ଟିକେ ଭଲ ଚଲତା। ଘଣାରୁ ଆମେ ଟୁଲକେ ଗୁଣ୍ଡ କରିକିରି ତେଲ ପେଳୁଛୁ, ବଲଦ ଫାନ୍ଦିକିରି ତାକୁ କିନ୍ଦରେଇକି ତେଲ ବାହାର କରୁଛୁ। ସେ ତେଲଟା ଆମେ ଖାଇବା ତେଲ, ଏଇ ତେଲଟା 40 କେଜିରେ 40 କିଲୋରେ ଗୋଟେ ଟିଣ ତେଲ ଆସେ। ଆଉ ଏଇ ତେଲ ଖାଇଲେ ଆମର ଦେହ ବି ଭଲ ରହିବ, ଆଉ ଦୋକାନ ତେଲ ମାନେ ଯେନ୍ ମିଲ୍ ତେଲ ମାନେ ସେଟା ବନାଇ ଖାଇକିରି ଆମର ଏଇ ତେଲକେ ବ୍ୟବହାର କରନ୍ତି। କୃଷି ଅର୍ଥନୀତିରେ ସୁଧାର, ସ୍ଥାନୀୟ ଜୀବିକାର ସମୃଦ୍ଧି ଓ ଅନ୍ୟାନ୍ୟ କାରଣ ପାଇଁ ଗାଁକୁ ଘଣା ଫେରିବା ନିଶ୍ଚିତ ଭାବେ ଶୁଭସୂଚକ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।